ବିଜେପି ସଭାପତି ତେମଜୋନ ଇମାନା ଅଲଙ୍ଗ ପୁଣି ଥରେ ଚର୍ଚ୍ଚାରେ। ନିର୍ବାଚନୀ ରାଲିରେ ଇମାନା ଅଲଙ୍ଗଙ୍କୁ ପ୍ରଧାନମନ୍ତ୍ରୀ ମୋଦି କଲେ ପ୍ରଶଂସା। ଇମାନା ଅଲଙ୍ଗ କହିଲେ, ଗୁରୁଜୀ କହିଦେଲେ ମୁଁ ଧନ୍ୟ ହୋଇଗଲି। ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ଅତ୍ୟନ୍ତ ଲୋକପ୍ରିୟ ନାଗାଲାଣ୍ଡ ବିଜେପିର ରାଜ୍ୟ ସଭାପତି ତଥା ରାଜ୍ୟର ଶିକ୍ଷାମନ୍ତ୍ରୀ ତେମଜୋନ ଇମାନା ଅଲଙ୍ଗ ପୁଣି ଥରେ ଚର୍ଚ୍ଚାରେ ଅଛନ୍ତି। ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ପ୍ରଶଂସା କରିବା ପରେ ପୁଣି ଥରେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଆସିଯାଇଛନ୍ତି। ତେମଜୋନ ଇମାନା କି ବାତେଁ ଆଜ ପୁରା ଦେଶ ସୁନତା ହେ ମଜା ଲେତା ହେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗାଲାଣ୍ଡରେ ନିର୍ବାଚନୀ ପ୍ରଚାର କରିବାକୁ ଆସିଥିଲେ। ସେଠାରେ ସେ ଜନସଭାକୁ ସମ୍ବୋଧିତ କରିବା ବେଳେ ଇମାନା ଅଲଙ୍ଗଙ୍କ କଥା ଉଲ୍ଲେଖ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଇମାନା ଅଲଙ୍ଗଙ୍କ ବିଚାରକୁ ସାରା ଦୁନିଆ ଶୁଣେ। ସେ ପୂର୍ବୋତ୍ତର ଭାରତର ପ୍ରତିନିଧିତ୍ୱ କରନ୍ତି। ପ୍ରଧାନମନ୍ତ୍ରୀ ଆହୁରି କହିଥିଲେ ଯେ ଇଣ୍ଟରନେଟ୍ ମିଡିଆରେ ଇମାନା ଅଲଙ୍ଗ ବାତ୍ୟା ଆଣିଛନ୍ତି। ସମସ୍ତେ ତାଙ୍କର ସେନ୍ସ ଅଫ୍ ହ୍ୟୁମରର ପ୍ରଶଂସା କରନ୍ତି ଓ ତାଙ୍କର ପୋଷ୍ଟକୁ ସେୟାର କରିଥାନ୍ତି। ସେ ନିଜେ ମଧ୍ୟ ତେମଜୋନ ଇମାନା ଅଲଙ୍ଗଙ୍କୁ ସୋସିଆଲ ମିଡିଆରେ ଫଲୋ କରି ତାଙ୍କ ପୋଷ୍ଟକୁ ଦେଖନ୍ତି। ଶୁଣନ୍ତୁ ପ୍ରଧାନମନ୍ତ୍ରୀ ଇମାନା ଅଲଙ୍ଗଙ୍କ ବିଷୟରେ ରାଲିରେ କ'ଣ କହିଥିଲେ। ଯହାଁ କେ ହମାରେ ବିଜେପି ପ୍ରେସିଡେଣ୍ଟ ତେମଜୋନ ଇମାନା କି ବାତେଁ ଆଜ ପୁରା ଦେଶ ସୁନତା ହେ ମଜା ଲେତା ହେ। ଡିଜିଟାଲ ପ୍ଲାଟଫର୍ମ ପର ବି ନାଗାଲାଣ୍ଡ ଅର୍ ନର୍ଥ ଇଷ୍ଟ କୋ ଶାନଦାର ତରିକେ ସେ ରିପ୍ରେଜେଣ୍ଟ କର ରହେ ହେ। ମୈଁ ଭି ସୋସିଆଲ ମିଡିଆ ମେ ଉନକୋ ହମେଶା ଦେଖନେ କା ତୋ କୋଶିଶ କରତା ହୁଁ। ପ୍ରଧାନମନ୍ତ୍ରୀ ତାଙ୍କୁ ପ୍ରଶଂସା କରିବା ପରେ ତେମଜୋନ ଇମାନା ଅଲଙ୍ଗ ମଧ୍ୟ ସୋସିଆଲ ମିଡିଆରେ ପ୍ରସନ୍ନତା ବ୍ୟକ୍ତ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଗୁରୁଜୀ କହିଦେଲେ ବାସ୍ ଆମେ ତ ଧନ୍ୟ ହୋଇଗଲୁ। ଇମାନା ଏହି ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ତାଙ୍କ ସମ୍ପର୍କରେ ଦେଇଥିବା ଭାଷଣର କ୍ଲିପ୍କୁ ମଧ୍ୟ ସେୟାର କରିଛନ୍ତି। ଏହି ନିର୍ବାଚନୀ ରାଲିରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ତେମଜୋନ ଇମାନା ଅଲଙ୍ଗଙ୍କ ନାମ ନେଲେ ସେତେବେଳେ ସଭା ମଞ୍ଚ ତଳୁ ଲୋକମାନଙ୍କର ତାଳି ଶୁଣିବାକୁ ମିଳିଥିଲା। ତେମଜୋନ ଇମାନା ଅଲଙ୍ଗ ପୂର୍ବରୁ ଅନେକ ଥର ସୋସିଆଲ ମିଡିଆରେ ନିଜର ମଜାଦାର ଟ୍ୱିଟ୍ କରି ଅତ୍ୟନ୍ତ ଲୋକପ୍ରିୟ ହୋଇସାରିଛନ୍ତି। ଏବେ ଦୃଷ୍ଟି ପକାଇବା ତାଙ୍କର କିଛି ପୁରୁଣା ସୋସିଆଲ ମିଡିଆ ପୋଷ୍ଟ, ଯାହା ସୋସିଆଲ ମିଡିଆରେ ଅତ୍ୟନ୍ତ ଆଦୃତ ହୋଇଥିଲା। ପୂର୍ବୋତ୍ତର ଭାରତର ଲୋକମାନଙ୍କର ଆଖି ଛୋଟ ବୋଲି କହିଥାନ୍ତି, କିନ୍ତୁ ତେମଜୋନ ଇମାନା ଅଲଙ୍ଗ ଥରେ ଏକ କାର୍ଯ୍ୟକ୍ରମର ଆଖି ଛୋଟ ହେବାର କ'ଣ କ'ଣ ଲାଭ ରହିଛି ସେ ସମ୍ପର୍କରେ କହିଥିଲେ। ତାଙ୍କର ଏହି ଭିଡିଓ କ୍ଲିପ୍ଟି ଅତ୍ୟନ୍ତ ଭାଇରାଲ ହୋଇଥିଲା। ଶୁଣନ୍ତୁ ସେ ଭିଡିଓରେ ସେ କ'ଣ କହୁଛନ୍ତି। ଲୋକ କହତେ ହେ ପୂର୍ବୋତ୍ତର କି ଲୋକଙ୍କ ଆଖ ଛୋଟା ହେ, ହମାରି ଆଖ ବି ଛୋଟା ହେ, ମଗର ଦେଖନେ ମେ ବହୁତ ଅଚ୍ଛେ ତରହ ସେ ଦେଖ ସକତା ହୁଁ। ଛୋଟେ ଆଖ ହୋନେ ସେ ଏକ ଫାଇଦା ହେ, ଗନ୍ଦଗୀ କମ ଘୁସତେ ହେ ଔର ବହୁତ କଭି କଭାର ମଞ୍ଚ ମେ ବୈଠେ ହୁଏ ଲମ୍ବା ଜବ କାର୍ଯ୍ୟକ୍ରମ ଚଲତେ ହେ ହମନେ ଏକ ତରିକା ସେ ସୋ ବି ଜାତେ ହେ। 1999 ମସିହାରେ ତାଜମହଲ ଯାଇଥିବା ବେଳେ ତାଙ୍କ ସହ କିଭଳି ବ୍ୟବହାର ହୋଇଥିଲା ତାହା କହିଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।